ତ ବନ୍ଧୁମାନେ ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବା ଭିଡ଼ିଓ। ଏବେ ଆମେ ଗୋଟେ ସିଚୁଏସନାଲ ଆକ୍ଟିଭିଟିରେ ଆମେ ମାନେ ଆପଣମାନଙ୍କୁ ଟ୍ରେନିଂ ଦେବାକୁ ଯାଉଛୁ। ଷ୍ଟାର୍ଟ କରିବା ସାର୍। ସାର୍ ମୁଁ କାଲି ପୁରୀ ଯିବି। ଆଇ ଗୋ ଟୁ ପୁରୀ ଟୁମରୋ। 10:00 ସୁଦ୍ଧା ମୁଁ ପୁରୀରେ ପହଞ୍ଚି ଯିବି। ଆଇ ୱିଲ୍ ରିଚ୍ ପୁରୀ ବାଏ 10 AM। ବୁଝିଗଲେ ସାର୍? ବାଏ ବସେଇଲୁ ଆମେ କାହିଁକି 10:00 ସୁଦ୍ଧା ଆମେ କହିଲୁ। 11:00 ସୁଦ୍ଧା ମୁଁ ଭଗବାନଙ୍କର ଦର୍ଶନ କରିବି। ମହାପ୍ରସାଦ ସେବନ କରିବି। ଆଇ ୱିଲ୍ ଇଟ୍ ମହାପ୍ରସାଦ ବାଏ 2 PM। ଜାଣିଗଲା ବନ୍ଧୁମାନେ? ଆଇ ୱିଲ୍ ଇଟ୍। ମୁଁ 4:00 ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବି। I will reach Bhubaneswar by 4 PM। ଜାଣି ପାରୁଥିଲେ ଆମ ଫର୍ମାଟ କ'ଣ କରୁଛୁ? ସବଜେକ୍ଟ ହେଲା ଆଇ, ୱିଲ୍ ହେଲା ସାର୍ ଆମର ହେଲ୍ପିଂ ଭର୍ବ, ଏବଂ ତାପରେ ଆମେ ମେନ୍ ଭର୍ବ କରୁଛୁ। ଯଦି ପ୍ରଥମେ କହିଲୁ ମୁଁ ଯିବି ନା, ଆଇ ୱିଲ୍ ଗୋ, ମେନ୍ ଭର୍ବ ହେଲା, ତାପରେ ଆମର ଯାହା କହିବା କଥା କହୁଛୁ। ତା ମାନେ ସବଜେକ୍ଟରେ ୱିଲ୍ ବସିଲା, ତାପରେ ଭର୍ବର ଫାଷ୍ଟ ଫର୍ମ ବସିଲା, ତାପରେ ଆମର ଯାହା ବସେ, ଏଇଟା କୋଉ ଆମର ସିମ୍ପଲ ଫ୍ୟୁଚର ଆମେ କହୁଛୁ ସାର୍। ଆଉ ଗୋଟେ ସିଚୁଏସନ୍ କୁହେ ସାର୍, ମୁଁ ଆଜି ପଦ୍ମାବତ ମୁଭି ଦେଖିବି। ଆଇ ୱିଲ୍ ୱାଚ୍ ପଦ୍ମାବତ ମୁଭି ଟୁଡେ। ମୁଁ କାଲି ଗୋଟିଏ ମୋବାଇଲ କିଣିବି। ଆଇ ୱିଲ୍ ବାଏ ଏ ମୋବାଇଲ ଫୋନ ଟୁମରୋ। ମୁଁ ଗୋଟିଏ ଭିଡ଼ିଓ ଡିଜାଇନ କରିବି। ଆଇ ୱିଲ୍ ଡିଜାଇନ ଅ ଭିଡ଼ିଓ ଟୁମରୋ। ଏଇ ଜାଗାରେ ଆମେ ଯଦି କହିଲୁ, ଆଚ୍ଛା କିଏ ଭିଡ଼ିଓ ଡିଜାଇନ କରିବ? ନା, ହୁ ୱିଲ୍ ଡିଜାଇନ ଅ ଭିଡ଼ିଓ। ଭିଡ଼ିଓ ରାଇଟ୍ ସାର୍? ୟେସ୍ ସାର୍। ବୁଝିଗଲା? ୟେସ୍ ସାର୍। ଆଚ୍ଛା ଆପଣ କ'ଣ ଡିଜାଇନ କରିବେ? ୱାଟ୍ ୱିଲ୍ ୟୁ ଡିଜାଇନ। What will you design? ଆପଣ ଭିଡ଼ିଓ ଡିଜାଇନ କରିବେ କି? Will you design the video? ଆପଣ ଭିଡ଼ିଓ ଡିଜାଇନ କରିବେ ନାହିଁ କି? Won't you design the video? ହଁ, ମୁଁ ଭିଡ଼ିଓ ଡିଜାଇନ କରିବି। Yes, I will design the video। ନା, ମୁଁ ଭିଡ଼ିଓ ଡିଜାଇନ କରିବି ନାହିଁ। No, I won't design the video। ଜାଣିଗଲା ବନ୍ଧୁମାନେ? Next module ଫୋନ ଦେଖାଅ। Don't forget to subscribe। Thank you। If you like the video, please subscribe our channel and don't forget to click the bell icon so that you'll get notification for the upcoming video.